ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ମୁଁ ମୋର ଗାଧେଇ ସାରିବା ପରେ ଚାଲିଲି ଠାକୁର ପୂଜା କରିବା ପାଇଁ। ତାପରେ ସ୍ୱାମୀ ଆସି କହିଲେ କି ମୁଁ ଡ୍ୟୁଟି ଯିବି, ମୋତେ ଟିଫିନ୍ ରେଡ଼ି କରିକି ଦିଅ। ସେଥିପାଇଁ ମୁଁ ଟିଫିନ୍ଟା ଆଜି ଦେଇଛି ପରଟା, ପୋଟଳ ରସା, ସନ୍ତୁଳା। ଟିଫିନ୍ ରେଡ଼ି କରିସାରିବା ପରେ ସ୍ୱାମୀଙ୍କୁ ଯାଇ ଦେଇଦେଇଛି। ସ୍ୱାମୀ ବାହାରି ଗଲେ ଡ୍ୟୁଟି। ସେ ଡ୍ୟୁଟି ଯାଇସାରିବା ପରେ ମୁଁ ମୋର ଖାଇବାର ଖାଇ ନେଉଛି। ଆଉ ଜଲ୍ଦି ଜଲ୍ଦି ଖାଇଲେ ମୋତେ ପୁଣି ଦ୍ୱିପହର ପାଇଁ ରୋଷେଇ କରିବାର ଅଛି। ଆଉ ଦ୍ୱିପହର ପାଇଁ ରୋଷେଇ କରିସାରିବା ପରେ ଝିଅକୁ ଯାଇ ଗାଧେଇ ଦେଉଛି। ସେ ସବୁଦିନ ଗାଧିଲେ ଏମିତି ହିଁ ଖୁସି ହୁଏ, କେବେ ସେ କାନ୍ଦେନି। ଆଉ ମୁଁ ଯେଉଁ ଖୁସି ତା ମୁହଁରେ ଦେଖିପାରୁଛି, ଆପଣମାନେ ବି ଦେଖିପାରୁଥିବେ ସେ କେମିତି ଖୁସି ହେଉଛି। ତାପରେ ମୁଁ ଯାଇ ଟିକେ ରୁମ୍କୁ ଗଲି। ରୁମ୍ରେ ତାକୁ ଟିକେ ସଜବାଜ କରିଦେଉଛି। ଆଜି ଟିକେ ତାର ଫଟୋସୁଟ୍ କରିବାର ଅଛି, କାହିଁକି ନା ତାକୁ ଆଉ କିଛି ଦିନ ପରେ ତାର 8 ମନ୍ଥ କମ୍ପ୍ଲିଟ୍ ହେଇଯିବ, 9 ମନ୍ଥ ଚାଲିନେବ। ଇଏ ହେଉଛି ତାର 8 ମନ୍ଥ କମ୍ପ୍ଲିଟ୍ର ଫଟୋସୁଟ୍। ଦେଖିପାରୁଥିବେ ସେ କେତେ ଖୁସି। ତାପରେ 2ଟା 3ଟା ପରେ ବହୁତ ଜୋର ବର୍ଷା ଷ୍ଟାର୍ଟିଂ ହେଇଯାଇଥିଲା। ବର୍ଷା କେଉଁ ୱେରେ ହେଉଛି ଦେଖିପାରୁଥିବେ। ତ ଆଜି ହେଉଛି ମୋ ପୁତୁରାଙ୍କର ଜନ୍ମଦିନ ଥିଲା। ଇଭିନିଂରେ ତାଙ୍କର ସେଲିବ୍ରେସନ୍ କରାଯାଇଛି। ଆଜିର ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ରହୁଛି, ଜୟ